ମୁଁ ଦହି ବିକିବି ଏବଂ ମୋ ପରିବାର ପ୍ରତିପୋଷଣ କରିବି। ଏ ଚିତ୍ର ଧବଳେଶ୍ୱର କଂକ୍ରିଟ ସେତୁ ଉପରୁ। ଖୁସିର ମୁହୂର୍ତ୍ତ, କଂକ୍ରିଟ ସେତୁ ଖୋଲିଯିବା ପରେ ଜଣେ ବେପାରୀ ମାଉସୀ ଯାଉଛନ୍ତି, ମୁଣ୍ଡରେ ଦେଖନ୍ତୁ କେଉଁଭଳି ଭାବରେ ଦହି ରଖିଛନ୍ତି ଏବଂ ଯିବେ ପୀଠକୁ ଯିବେ। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କୁ ଦହି ବିକିବେ ଏବଂ ଯାହା ଅର୍ଥ ରୋଜଗାର ହେବ ପରିବାର ପ୍ରତିପୋଷଣ କରିବ। ତାଙ୍କୁ ପଚାରି ବୁଝିବା, ମାଉସୀ ଆପଣ ଦହି ବିକିବାକୁ ଯାଉଛନ୍ତି ବାବା ଧବଳେଶ୍ୱରଙ୍କ ପାଖକୁ, ଆଜି କଂକ୍ରିଟ ସେତୁ ଉପରେ ଯାଉଛନ୍ତି, କେତେ ଖୁସି। ହଁ ଖୁସି ହେଲା ନା, ଆମେ ଗଲୁ ଆମେ ପେଟ ବସିବା ବି। ଆଉ ଆଗରୁ କେମିତି କ'ଣ ଯାଉଥିଲ? ଆଗରୁ ଏ ତଳେ ଯାଉଥିଲୁ ହେରି, ଏଇଟା ସୁବିଧା ହେଇଗଲା ଆମ ପାଇଁ ଆଉ। କେତେବେଳେ ଆସିଲୁଣି? ହଁ ଆଇଲୁଣି, ନା 9ଟାରେ ଆଇଲୁ ଘରୁ। ଆଉ ବର୍ତ୍ତମାନ ଏଇଥିରେ ଯିବ? ହଁ ଆଜି ଫାଷ୍ଟ ଗଲ? ଆଜି ଫାଷ୍ଟ ଗଲୁ। କେତେ ଖୁସି ଲାଗୁଛି? ଆଉ ଖୁସି ଲାଗୁଛି, ସବୁଦିନ ପାଇଁ ଆମର ଏଇଟା ନା। ଆଗରୁ କେଉଁଥିରେ ଯାଉ? ଆଗରୁ ତଳେ ଯାଉ ତ ଚାଲିକି। ଡର ଲାଗେ ନା ନାଇଁ? ଆଉ ଡର ଲାଗେ ପାଣି କି? ଏବେ ଭଲ? ଏବେ ଭଲ। ସବୁଦିନ ଯାଉଛ ଦହି ବିକି? ହଁ ବାରମାସୀ। ବାରମାସୀ? ଆଚ୍ଛା, କିଏ କ'ଣ ଏ ଦହି ବିକି ପରିବାର ପୋଷୁଛି? ଏଇଥୁ ତ ପୋଷାକି ହେଉଛୁ ଆଉ, ଆଉ କିଛି ରୋଜଗାର ନାହିଁ ନା। ନିଶ୍ଚିନ୍ତ ଭାବରେ ଶୁଣୁଥିଲେ ଜଣେ ମାଉସୀ କେଉଁଭଳି ଭାବରେ ଦହି ବେପାର କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ମନରେ ଅନେକ ଖୁସି। ଆମେ ଅଛୁ ସେହି କଂକ୍ରିଟ ସେତୁ ଉପରେ, ଯେଉଁ ସେତୁ କ୍ୟାମେରା ପର୍ସନ କହିବେ ତମାମ ଚିତ୍ର ଦେଖେଇବେ ଶ୍ରଦ୍ଧାଳୁମାନେ କେଉଁଭଳି ଭାବରେ ଯାତାୟାତ କରୁଛନ୍ତି ଏବଂ ଅତ୍ୟନ୍ତ ଖୁସି ଅଛନ୍ତି। ଆଜିର ଦିନଟି ଆମେ କହିପାରିବା ଏକ ଖୁସିର ଦିନ। ବାବା ଧବଳେଶ୍ୱରଙ୍କ ପୀଠକୁ ଯେଉଁ କଂକ୍ରିଟ ସେତୁ ସଂଯୋଗ କରାଯାଇଛି, ଆମେ କହିବା ଆଜିର ଦିନଟି ଯେଉଁ ଇତିହାସ ଫର୍ଦ୍ଦରେ ଲେଖି ରହିଲା, ନା ରହିବ ଡଙ୍ଗାର ଭୟ, ନା ରହିବ ମାଟି ଅସ୍ଥାୟୀ ସେତୁର ଭୟ। ଏହି କଂକ୍ରିଟ ସେତୁ ଦେଇ ସମସ୍ତେ ସବୁ ଶ୍ରଦ୍ଧାଳୁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଯାତାୟାତ କରିବେ। ଗୋଟିଏ ଯାହାକି ପ୍ରତିକ୍ରିୟା ରହିଥିଲା, ଜଣେ ବେପାରୀଙ୍କର ଯେଉଁଭଳି ଭାବେ ଦହି ବିକୁଛନ୍ତି, ମୁଣ୍ଡରେ ଦହି ଧରି ଯାଇଛନ୍ତି ପୀଠ ଭିତରକୁ ଯାଇଛନ୍ତି ଏବଂ ଦହି ବିକିବେ, ପରିବାର ପ୍ରତିପୋଷଣ କରିବେ, ଏ ଖୁସିଠାରୁ ଆଉ କୌଣସି ଖୁସି କହିଲେ ନ ସରେ। କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।